ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଜମନକିରା ବ୍ଲକ ଅନ୍ତର୍ଗତ ଟିକିବା ଗ୍ରାମ ପଞ୍ଚାୟତର ବ୍ରାହ୍ମଣୀପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ମିଶନ ଶକ୍ତି ଏବଂ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 27 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ସମ୍ବଲପୁର ରକ୍ତ ଭଣ୍ଡାରର ଡାକ୍ତର ସନ୍ତୋଷ କୁମାର ଗୌଡ଼ଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ରକ୍ତ ସଂଗ୍ରହ କରିଛନ୍ତି। ସମାଜରେ ରକ୍ତଦାନ ପ୍ରତି ସଚେତନତା ସୃଷ୍ଟି ସହ ଆବଶ୍ୟକ ସମୟରେ ରୋଗୀଙ୍କୁ ରକ୍ତ ଯୋଗାଇବା ଉଦ୍ଦେଶ୍ୟରେ ବ୍ରାହ୍ମଣୀପାଲି ସରକାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମିଶନ ଶକ୍ତି ଓ ଆମ ଓଡ଼ିଶାର ମିଳିତ ଉଦ୍ୟମରେ ଆୟୋଜିତ ଏହି ଶିବିରରେ ବହୁ ସଂଖ୍ୟକ ଯୁବକ ଓ ମହିଳା ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଟିକିବା ମିଶନ ଶକ୍ତିର MBK, CRP, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏବଂ ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଗୋପୀନାଥ ଝାଙ୍କରଙ୍କ ସହଯୋଗରେ ଶିବିରଟି ସଫଳତାର ସହ ଅନୁଷ୍ଠିତ ହୋଇଥିଲା। ଶିବିରରୁ ମୋଟ 27 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମ୍ବଲପୁର ରକ୍ତ ଭଣ୍ଡାରର ଡାକ୍ତର ସନ୍ତୋଷ କୁମାର ଗୌଡ଼ ଏବଂ କର୍ମଦେବ ପଟେଲଙ୍କ ସମେତ 6 ଜଣିଆ ଟିମ୍ ସମସ୍ତ ରକ୍ତଦାତାଙ୍କଠାରୁ ସୁରକ୍ଷିତ ଭାବେ ରକ୍ତ ସଂଗ୍ରହ କରିଥିଲେ। ଆୟୋଜକମାନେ କହିଛନ୍ତି ଆଗାମୀ ଦିନରେ ଏଭଳି ସାମାଜିକ କାର୍ଯ୍ୟକ୍ରମ ଜାରି ରହିବ। ଝାଙ୍କର ମୁଁ ପୂର୍ବତନ ଟିକିବା ପଞ୍ଚାୟତର ଏକ୍ସ ସରପଞ୍ଚ। ଆଜକୁ ପ୍ରାୟ ଆମେ ଏଇ ଜମନକିରା ବ୍ଲକରେ 13ଟି ରକ୍ତଦାନ ଶିବିର କରି ଆସୁଛୁ। ଆଜି ମଧ୍ୟ ଟିକିବା ପଞ୍ଚାୟତର ବଡ଼ଖଲିଆ ଏବଂ ବ୍ରାହ୍ମଣୀପାଲି ଗ୍ରାମରେ ସ୍କୁଲରେ ଆଜି ବର୍ତ୍ତମାନ ରକ୍ତଦାନ ଶିବିରଟି ବର୍ତ୍ତମାନ ଚାଲିଛି। ଆଜି ବୋଧେ ମିନିମମ୍ 40-50ଟା ରକ୍ତ ଡୋନର ଆସିବାର ସମ୍ଭାବନା ଅଛି। ଆଉ ଏହି ରକ୍ତଦାନ ଶିବିର କରିବାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଗାଁରୁ ଯେନ୍ମାନେ ହସ୍ପିଟାଲକେ ଯାଉଛନ୍ ତାଙ୍କର ଯଦି ରକ୍ତ ଦରକାର ଯେତେବେଳେ ହେବା ତାପରେ ଆମେ ସେଇ ରକ୍ତ ସେ ରୋଗୀମାନଙ୍କୁ ଯୋଗାଇ ଦେବାକୁ ଏହି ବ୍ୟବସ୍ଥାଟା କରିଛୁ। ଆଉ ପ୍ରତ୍ୟେକ ଲୋକମାନଙ୍କୁ ବି ଅନୁରୋଧ କରୁଛେ ଯେ ଯାହାକି ହସ୍ପିଟାଲନେ କେତେବେଳେ ବି ଯଦି ରକ୍ତ ଦରକାର ହେଉଛି ଆମକୁ କଣ୍ଟାକ୍ଟ କଲେ ଆମେ ରକ୍ତ ଯୋଗାଇ ଦେଇପାରମୁ ଆମେ ବୋଲିକିରି